ହ୍ୟାଲୋ ଷ୍ଟୁଡ଼େଣ୍ଟସ୍ ୱେଲକମ୍ ଟୁ ଷ୍ଟଡ଼ି ଗୁରୁ ଚ୍ୟାନେଲ୍ ଆଜି ଏହି ଭିଡ଼ିଓରେ ଆମେ ଆଲଜେବ୍ରାର ଚାପ୍ଟର ଟୁ ଯାହାକି ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଟେ କ୍ୱାଡ୍ରାଟିକ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଯାହାକୁ ଆମେ ଓଡ଼ିଆରେ କହିପାରିବା ଦୀକ୍ଷାତ ସମୀକରଣ ବୋଲି କହିପାରିବା ଦୀଖାତ ସମୀକରଣ ବୋଲି କୁହାଯାଏ ଆଜି ଏହି ଚାପ୍ଟର ସମ୍ବନ୍ଧରେ ଡିସକସନ୍ କରିବା ଏବଂ ଏହାର ଅନେକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସମ୍ବନ୍ଧରେ ଜାଣିବା ଏବଂ ଏହା ପରେ ପରେ ଅଭ୍ୟାସ ସମ୍ବନ୍ଧରେ ମଧ୍ୟ ଆମେ ଡିସକସନ୍ କରିବା ତ ପିଲାମାନେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାଁ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର ତ ବର୍ତ୍ତମାନ ଦେଖିବା ପିଲାମାନେ ଦୀଘାତ ସମୀକରଣ କ'ଣ ମନେ ରଖ ପିଲାମାନେ ଦୀଘାତ ସମୀକରଣର ସାଧାରଣ ରୂପ ହେଉଛି ଏ ଏକ୍ସ ସ୍କୋୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଜିରୋ ଏ ସମୀକରଣକୁ ଆମେ ଗୋଟେ ଦୀଘାତ ସମୀକରଣ ବୋଲି କହିବା କାହିଁକି ନା ଏଇ ସମୀକରଣ ଆମର ଗୋଟିଏ ଅଜ୍ଞାତ ରାଶି ଅଛି ଏକ୍ସ ଏ ପି ସି ହେଉଛି ଆମର ଏ ହେଉଛି ଆମର ଏକ୍ସ ସ୍କ୍ୱେର୍ର ସହକ ବି ହେଉଛି ଆମର ଏକ୍ସର ସହକ ଏବଂ ସି ହେଉଛି ଆମର ଧ୍ରୁବକ ପଦ ତ ଯେହେତୁ ଏଇଠି ଅଜ୍ଞାତ ରାଶି ଏକ୍ସର ଘାତ କେତେ ଅଛି ଦୁଇ ଅଛି ତେଣୁ ଆକୁ ଆମେ ଗୋଟେ ଦୀଘାତ ସମୀକରଣ କହିବା ତ ଏଇ ସମୀକରଣଟି ଦୀଘାତ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ ଯଦି ପଚାରାଯାଏ ଏ ନଟ୍ ଇକ୍ୱାଲ୍ ଟୁ ଜିରୋ ହେବା ଆବଶ୍ୟକ ପିଲାମାନେ ଏ ଯଦି ଜିରୋ ହେଇଗଲା ନିଶ୍ଚିତ ରୂପେ ଏ ଗୋଟେ ଦୀଘାତ ସମୀକରଣ ହେବ ନାହିଁ ତ ବର୍ତ୍ତମାନ ତା ସମ୍ବନ୍ଧରେ ଦେଖିକିରି ଆମେ ଆଗକୁ ଗତି କରିବା ପିଲାମାନେ ପଏଣ୍ଟ ୱାନ୍ ଦେଇଛି ଦେଖ ପି ଏକ୍ସ ଯଦି ଗୋଟେ ପଲିନୋମିଆଲ୍ ଏ ଏକ୍ସ ସ୍କ୍ୱେର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ହୁଏ ତେବେ ଆକୁ ଆମେ ଗୋଟେ ଦୀଘାତ ପଲିନୋମିଆଲ୍ ବୋଲି କହିବା ଏବଂ ଯଦି ଆମେ ଦୀଘାତ ପଲିନୋମିଆଲ୍ଟିକୁ ଜିରୋ ସହିତ ସମାନ କରିଦେବା ସିଏ ହେଇଯିବ ଦୀଘାତ ସମୀକରଣ ହେଇଯିବ ତ ଗୋଟେ ସମୀକରଣ ଦୀଘାତ ହେବା ପାଇଁ ଆବଶ୍ୟକ ସର୍ତ୍ତ କ'ଣ ପିଲାମାନେ ଏଠି ଦେଇଛି ଦେଖିପାରୁଛ କ'ଣ ଦେଇଛି ସେ ନା ସିଏ ଦେଇଛି ଯେ ଗୋଟେ ସମୀକରଣ ମାନେ ଏକ୍ସ ସ୍କ୍ୱାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଜିରୋ ଯଦି ଆମେ କରିବା ତାକୁ ଆମେ ଦୀଘାତ ସମୀକରଣ ବୋଲି କହିବା ଏବଂ ସମୀକରଣଟି ଦୀଘାତ ହେବା ପାଇଁ ଆବଶ୍ୟକ ସର୍ତ୍ତ ଗୋଟେ ଦେଇଛି ଏଇଟା ଦେଖିପାରୁଛୁ ପିଲାମାନେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ବହୁତ ଥର ପରୀକ୍ଷାରେ ଇଏ ପଚାରୁଛି କ'ଣ ସର୍ତ୍ତଟି ନା ଏ ଆଉ ବି ଆଉ ସି ଏ ତିନୋଟି ଯାକ ପଦ ବିଲଙ୍ଗସ୍ ଟୁ ଆର୍ ମାନେ ବାସ୍ତବ ସଂଖ୍ୟା ସେଟ୍ରୁ ଉପାଦାନ ହେବା ଆବଶ୍ୟକ ହେଉଛି ପ୍ରଥମ ସର୍ତ୍ତ ଦ୍ୱିତୀୟ ସର୍ତ୍ତଟି କ'ଣ ନା ଦ୍ୱିତୀୟ ସର୍ତ୍ତଟି ହେଉଛି ଏ ନଟ୍ ଇକ୍ୱାଲ୍ ଟୁ ଜିରୋ ହେବା ଆବଶ୍ୟକ ଏଇ ଯେଉଁ ଏ ପଦଟା ନଟ୍ ଇକ୍ୱାଲ ଟୁ ଜିରୋ ହେବାକୁ ପଡ଼ିବ ତାହେଲେ ହିଁ ଆମେ ସମୀକରଣଟିକୁ କ'ଣ ବୋଲି କହିବା ଦୀଘାତ ସମୀକରଣ ବୋଲି କହିବା ଯାହାର ରୂପ ହେଉଛି ଏ ଏକ୍ସ ସ୍କ୍ୱେୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଜିରୋ ବର୍ତ୍ତମାନ ଲକ୍ଷ୍ୟକର ପିଲାମାନେ ପଏଣ୍ଟ ୱାନ୍ କହିଲା ପିଏକ୍ସ ଇଜ୍ ଇକ୍ୱାଲ୍ ଟୁ ଏକ୍ସ ସ୍କ୍ୱେୟାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଯେଉଁଠିକି ସର୍ତ୍ତଟି ହେଲା ଏ ବି ସି ବିଲଙ୍ଗସ୍ ଟୁ ଆର୍ ଏ ନଟ୍ ଇକ୍ୱାଲ୍ ଟୁ ଜିରୋକୁ ଏକ ଦୀଘାତ ପଲିନମେଲ୍ କୁହାଯାଏ ଯେଉଁଠାରେ ଏଇ ବିକୁ ଯଥାକ୍ରମେ ଏକ୍ସସ୍କ୍ୱାର ଆଉ ଏକ୍ସରେ ସହକ ବୋଲି କହିବା ଏକୁ କ'ଣ କହିବା ଏକ୍ସସ୍କୋୟାର ସହକ ବିକୁ ଏକ୍ସରେ ସହକ ବୋଲି କହିବା ଏବଂ ସିକୁ ଆମେ କହିବା ଗୋଟିଏ ଧ୍ରୁବକ ପଦ ଇଏ ଗଲା ପଏଣ୍ଟ ନମ୍ବର ୱାନ୍ ବର୍ତ୍ତମାନ ପଏଣ୍ଟ ନମ୍ବର ଟୁକୁ ଲକ୍ଷ୍ୟ କର ସେଇ ଯେଉଁ ଦ୍ୱିଘାତ ପଲିନୋମିଆଲ୍ଟିକୁ ମୁଁ ଯେମିତି ପୂର୍ବରୁ କହିଲି ତାକୁ ଜିରୋ ସହ ସମାନ କରାଯାଇଛି ଯେଉଁଠିକି ଆବଶ୍ୟକ କଣ୍ଡିସନ୍ଟି ହେଉଛି ଏ ମଷ୍ଟ ବି ନଟ୍ ଇକ୍ୱାଲ୍ ଟୁ ଜିରୋ ଏ ଜିରୋ ସହ ସମାନ ହେବା ଆବଶ୍ୟକ ନୁହେଁ ଯଦି ଜିରୋ ହେଲା ଇଏ ଦ୍ୱିଘାତ ମାନେ ସମୀକରଣ ହେବ ନାହିଁ ବାକି ଏତିକି ପଦ ରହିବ ଇଏ ଗୋଟେ ଏକଘାତୀ ସମୀକରଣରେ ପରିଣତ ହୋଇଯିବ ତେଣୁ ଆମର ନିହାତି ଆବଶ୍ୟକ କ'ଣ ଯେ ଏ ମଷ୍ଟ ବି ନଟ୍ ଇକ୍ୱାଲ୍ ଟୁ ଜିରୋ ଏ ନଟ୍ ଇକ୍ୱାଲ୍ ଜିରୋ ହେବା ଆବଶ୍ୟକ ତ ବର୍ତ୍ତମାନ କ'ଣ ଆସିଲା ପିଲାମାନେ ଆମର ପଲିନୋମିଆଲ୍ଟିକୁ ଜିରୋ କରିଲେ କରିବା ଦ୍ୱାରା ଆମର ଆସିଲା ଏକ୍ସ ସ୍କ୍ୱାର ପ୍ଲସ୍ ବି ଏକ୍ସ ପ୍ଲସ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ ଆସିଲା ବର୍ତ୍ତମାନ ଏହାକୁ ଆମେ ଗୋଟିଏ ଦୀଘାତ ସମୀକରଣ ବୋଲି କହିବା ତେଣୁ ଦୀଘାତ ସମୀକରଣର ସାଧାରଣ ରୂପଟିକୁ ପିଲାମାନେ ମନେ ରଖ ଏଏକ୍ସ ସ୍କ୍ୱାର ପ୍ଲସ୍ ବି ଏକ୍ସ ପ୍ଲସ୍ ସି ଇଜ୍ ଇକ୍ୱାଲ୍ ଟୁ ଜିରୋ ବର୍ତ୍ତମାନ ଦେଖିବା ଏଇ ଯେଉଁ ଦୀଘାତ ସମୀକରଣର କେତୋଟି ବୀଜ ବା ମୂଳ ରହିଥାଏ ମନେ ରଖ ଗୋଟେ ସମୀକରଣର ଘାତ ଯେତିକି ମାନେ ଯେହେତୁ ଇଏ ଗୋଟେ ଦୀଘାତ ସମୀକରଣ ତେଣୁ ଏଇ ସମୀକରଣର ଘାତ କେତେ ନା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଯାହା ଯାହାକି ଦୁଇ ଅଟେ ଯେହେତୁ ଆମର ସର୍ବୋଚ୍ଚ ଘାତ ଦୁଇ ତେଣୁ ଏହି ସମୀକରଣର ଦ୍ୱୀଘାତ ସମୀକରଣ ବୀଜ କେତେଟା ଆସିବ ଦୁଇଟା ହିଁ ବୀଜ ଆସିବ କେତେଟା ବୀଜ ପାଇବା ପିଲା ଦୁଇଟା ବୀଜ କେମିତି ନା ଆଗରୁ ଆମେ ଦେଖିଛନ୍ତି ସେ କିଛି ପଏଣ୍ଟ ଦେଇଛି ଦେଖ ପଏଣ୍ଟ ନମ୍ବର ଥ୍ରୀରେ ଏ ଏକ୍ସ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ ଜିରୋର ଗୋଟିଏ ମାତ୍ର ବୀଜ ବା ମୂଳ ଥାଏ କାହିଁକି ଅଜ୍ଞାତ ରାଶି ଏକ୍ସର ଘାତ କେତେ ପିଲାମାନେ କିଛି ନାହିଁ ମାନେ ଅଛି ଏକ କେତେ ଅଛି ପିଲାମାନେ ଅଜ୍ଞାତ ରାଶି ଏକ୍ସର ଘାତ କିଛି ନାହିଁ ମାନେ ଏକ ଅଛି କେତେ ଅଛି ପିଲାମାନେ ଏକ ଅଛି

ଗୋଟେ ଏନଘାତୀ ସମୀକରଣର ବୀଜ ସଂଖ୍ୟା ଏନ୍ ହୋଇଥାଏ ବୋଲି କହୁଛି ତ ଏହି ନିୟମଟିକୁ ଆମେ କ'ଣ ବୋଲି କହିବା ଫଣ୍ଡାମେଣ୍ଟାଲ୍ ଥିଓରିମ୍ ଅଫ୍ ଆଲଜେପ୍ରା ବୋଲି କୁହାଯାଏ ମାନେ ଗୋଟିଏ ଏନ୍ଘାତୀ ସମୀକରଣର ଏନ୍ ସଂଖ୍ୟକ ମୂଳ ବା ବୀଜ ରହିଥାଏ ଏହାକୁ ଫଣ୍ଡାମେଣ୍ଟାଲ୍ ଥିଓରିମ୍ ଅଫ୍ ଆଲଜେପ୍ରା ବୋଲି କହିବା ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା ପଏଣ୍ଟ ନମ୍ବର ସିକ୍ସ ପଏଣ୍ଟ ସିକ୍ସଟି କ'ଣ କହିଛି ପିଲାମାନେ ପଏଣ୍ଟ ନମ୍ବର ସିକ୍ସଟି କ'ଣ କହିଲା ପିଲାମାନେ ଯଦି ଆମେ এস স্কোয়ার প্লস বি এ এস প্লসি ইজ ইকা টু জিরো গোটে দীঘাত সমীকরণ হুয়ে এবং এর দুইটি বিচু আলফা ও বিটা অটন্তি তো আলফার মূল্য কত আসব না মাইনস এই সূত্রটিকে ঘোষিকি মনে রক্ষা পিলা মানে চেষ্টা কর মাইনস প্লস রুট ও ফের্ আমার আলফার সূত্র আসে মাইন বি প্লস রুটু ভে বি স্কোয়ার বাই টু এ ঠিক সেইভাবে বিটার সূত্রকে ଘୁଷି ମନେ ରଖିବା ପାଇଁ ଚେଷ୍ଟା କର ଏଠି ପ୍ଲସ୍ ଆସିଥିଲା ଏଇଠି କେତେ ଆସିବ ନା ମାଇନସ୍ ଆସିବ ଆଉ ବାକି ସବୁ ପଦ ସମାନ ରହିବ କ'ଣ ପଦଟି ଆସିଲା ନା ମାଇନସ୍ ବି ମାଇନାସ୍ ରୁଟ୍ ୱେର ବି ସ୍କୋୟାର୍ ମାଇନାସ୍ ଫୋର୍ ଏ ସି ବାଇଁ ଟୁ ଏ ତ ଏଇ ଦୁଇଟା ହେଉଛି ଆମର ଦୀକ୍ଷାତ ସମୀକରଣର କ'ଣ ଅଟନ୍ତି ବା ବିଜ ବା ମୂଳ ଅଟନ୍ତି ଏ ଦୁଇଟା ତ ଏଇ ଦୁଇଟାକୁ ସିଏ କହୁଛି ଯେ ଏଗୁଡ଼ାକ ଅଟନ୍ତି ଦୀକ୍ଷାତ ସମୀକରଣର ମୂଳ ନିର୍ଣ୍ଣୟ କରିବାର ସୂତ୍ର ত এই দীঘাত সমীকৰণটো কেমিতি আমি এই আলফা আৰু বিটাৰ মূল্য পাইলে আমি যেতিয়া অনুশীলনী কৰা অভ্যাস সেই সময়ৰ ইয়াৰ ডিৰাভেচন দেখিবা বা এই দীঘাত সমীকৰণটো আলফা আৰু বিটা মূল্য বাহাৰ কৰিব কৌশলটি শিখিবা এবানে মনে ৰখিব যে এ এস স্কুৱাৰ প্লছ বি এছ প্লছ টু জিৰ' দীঘাত সমীকৰণ বিজ দুইটাৰ মূল্য মাইনছ বি প্লছ অ মাইনছ ৰোট ওফ বি স্কুৱাৰ মাইনছ ফ'ৰ এ চি বাই টু এ অটে বুলি আমি মনে ৰখিব ବର୍ତ୍ତମାନ ମନେ ରଖିବା ନେକ୍ସଟ ନମ୍ବର ପଏଣ୍ଟ ଯେଉଁଟାକି ପଏଣ୍ଟ ନମ୍ବର ସେଭେନ୍ ଅଟେ ପଏଣ୍ଟ ସେଭେନ୍ କହୁଛି ପିଲାମାନେ ଡି ଇଜ୍ ଇକ୍ୱାଲ ଟୁ ହେଉଛି ବି ସ୍କ୍ୱେର ମାଇନସ୍ ଫୋର୍ ଏ ସି ହେଲା ଏଇ ଯେଉଁ ଡିର ମୂଲ୍ୟ ଆସିଲା ଦୀଘାତ ସମୀକରଣଟି ଲକ୍ଷ୍ୟ କରିପାରୁଛ ପିଲା ଏଇଠୁ ଆମେ କ'ଣ କରିବା ବି ସ୍କ୍ୱେର ମାଇନସ୍ ଫୋର୍ ଏ ସି ବୋଲି ଗୋଟେ ପଦ ବାହାର କରିବା ଏହି ପଦକୁ କୁହାଯାଏ ପ୍ରଭେଦକ ବୋଲି କୁହାଯାଏ ମନେ ରଖ ଗୋଟିଏ ଦୀଘାତ ସମୀକରଣ ଦେଇଥାଏ ପରୀକ୍ଷାରେ ତା'ର ପ୍ରଭେଦକ ବାହାର କରିବା ପାଇଁ କୁହାଯାଏ ତେବେ ଆମକୁ କ'ଣ କରିବାକୁ ପଡ଼ିବ ଡିର ସୂତ୍ର ପକେଇବାକୁ ପଡ଼ିବ କ'ଣ ପକାଇବାକୁ ପଡ଼ିବ ନା ବି ସ୍କୋୟାର ମାଇନସ୍ ଫୋର୍ ଏ ସି ଏହି ସୂତ୍ର ପକେଇକିରି ଆମେ ଡିର ମୂଲ୍ୟ ବାହାର କରିବା ତ ଏଠି ଲକ୍ଷ୍ୟ କରିପାରୁଛ ପିଲାମାନେ ଡିର ମୂଲ୍ୟକୁ ଯଦି ଆମେ ବି ସ୍କ୍ୱେର ମାଇନସ୍ ଫୋର୍ ଏ ସି ନେବା তে য' পূৰ্বৰ আলফা আৰু বিটাৰ দৈটি মূল্য আছিল সেই বি স্কুৱাৰ মাইনছ ফ'ৰ এ চি জাগে ডি এপ্লাই কৰি পাৰিবা যা দ্বাৰা আলফাৰ মূল্য আছে আলফা ইজিকাল টু মাইনছ বি প্লছ ৰুট ডি বাই টু এটাৰ মূল্য আছে মাইনছ বি মাইনছ ৰুট ডি বাই টু এটা হ'ব আলফা আৰু বিটাৰ মূল্য কেতিয়ালৈ ডি ৰ মূল্যক আমি বা প্ৰভেদকৰ মূল্যকু স্থাপন কৰিব এই মূল্যটি আচিব বৰ্তমান দেখিব ডি কুই কিছু পইণ্টছ पहिला लक्ष्यु प्रभेदक डि मूल्य आमे जा दीघात समीकरण साधारण रूपटी कटे पहिला एक्स स्क्वेर् प्लस विएक्स प्लस सि इज इक्वाल टु जिरो ए दीघात समीकरण आम डि मूल्य आसला प्रभेदक डिर मूल्य केत अटे सरी वि रुट अफे नुह वि डि मूल्य हौ बि स्केयर मैनस फोर ए सि यहाँ डि मूल्य कहाँ मूल्य अटे डिर मूल्य अटे ତ ଡିର ମୂଲ୍ୟ ବାହାର କରିବା ପାଇଁ ସୂତ୍ରଟି ପକାଇବା ସିଏ କହୁଛି ଯଦି ଡିର ମୂଲ୍ୟ ଆମେ ବାହାର କଲାପରେ ଡି ଗ୍ରେଟର୍ ଦେନ୍ ଜିରୋ ହେବ ଡିର ମୂଲ୍ୟ ଶୂନ ଠାରୁ ଯଦି ବଡ଼ ହେବ ତେବେ ଉକ୍ତ ସମୀ ଦୀଘାତ ସମୀକରଣର ବିଜଦ୍ୱୟ ବା ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ଓ ଅସମାନ ହେବେ ଡି ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ପୂର୍ଣ୍ଣବର୍ଗ ସଂଖ୍ୟା ମାନେ କ'ଣ ହେଇପାରେ ପିଲାମାନେ ଯେମିତିକି ଏକ ହେଉ ବା ଚାରି ହେଉ ବା ପୂର୍ଣ୍ଣବର୍ଗ ସଂଖ୍ୟା ନଅ ଅଟେ ଷୋହଳ ଅଟେ ପଚିଶ ଅଟେ ମାନେ ଗୋଟେ ସ୍କୋୟାର ପରଫେକ୍ଟ ସ୍କ୍ୱାର ନମ୍ବର ଗୁଡ଼ାକ କାହିଁକି ପଚିଶ ପାଞ୍ଚର ସ୍କ୍ୱେର ନେକ୍ସଟ୍ ଆସିକିରି ଷୋହଳ ଆମର ଚାରିର ସ୍କ୍ୱେୟାର ନଅ ହେଉଛି ତିନିର ସ୍କ୍ୱାର ଏଗୁଡ଼ାକ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିବା ଯଦି ଡି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ ତେବେ ମୂଳଦେହ କ'ଣ ହେବେ ନିଶ୍ଚିତ ରୂପେ ପରିମେୟ ଓ ଅସମାନ ହେବେ ଏହି ସତ ଗୁଡ଼ାକୁ ନିହାତି ମନେ ରଖିବା ଆବଶ୍ୟକ କାହିଁକି ଆମକୁ ପ୍ରଶ୍ନ ସମାଧାନ କରିବା ସମୟରେ ଏହାର ଆବଶ୍ୟକତା ଯଥେଷ୍ଟ ପଡ଼ିବ ଡି ପୂର୍ଣ୍ଣବର୍ଗ ହେଲେ ମୂଳଦେହ କ'ଣ ହେବେ ପରିମେୟ ଓ ଅସମାନ ହେବେ ଡି ଯଦି ପୂର୍ଣ୍ଣବର୍ଗ ନ ହୋଇଥିବ ମାନେ ଏ ସଂଖ୍ୟା ଗୁଡ଼ାକ ବ୍ୟତୀତ ଆଉ କିଛି ସଂଖ୍ୟା ହେଇଥିବ ତେବେ ମୂଳ ଦେହକୁ ଆମେ କହିବା ଅପରିମେୟ ଓ ଅସମାନ କହିବା ତ ସିଏ ପରିମେୟ ହେଉ କି ଅପରିମେୟ ହେଉ ସେ ଆଉ ତାକୁ ଆମେ କ'ଣ ବୋଲି କହିବା ବାସ୍ତବ ସଂଖ୍ୟା ବୋଲି କହିବା ଏବଂ ବିଜୟ ଦେହକୁ ଅସମାନ ଅଟେ ବୋଲି ଆମେ କହିବା ତ ନିହାତି ଏଇଥିରୁ ଆମେ ଜାଣିପାରିଲେ ଯଦି ଡି ଗ୍ରେଟର୍ ଦେନ୍ ଜିରୋ ହେଉଛି ଆମର ଦୁଇଟା ମାନେ ଗୋଟିଏ କଣ୍ଡିସନ୍ ଆସିଲା ବିଜୟ ଦେହ ବାସ୍ତବ ଅସମାନ ହେବେ বিজয় বাস্তৱ বিজয়ী পৰিমেয়ত হ'ব যেতিয়া কি কণ হ'ব পূৰ্ণবৰ্গ হলে বিজয় পৰিমেয় অসমান হ'ব ডি পূৰ্ণবৰ্গ হৈ নে বিজয় অপৰিমেয় অসমান হ'ব বৰ্তমান আমি দেখিবা চৰ্ত নম্বৰ তিনি তিন চৰি চৰ্ত নম্বৰ দুই দেখিবা যদি ডি ৰ মূল্য প্ৰথম চৰ্তৰে দেখিলে ডি গ্ৰেটৰ দেন জিৰ' হ'লে কণ হ'ব গোটেই আছিলে পৰফেক্ট স্কুৱাৰ নম্বৰ আও গোটেই পৰফেক্ট স্কেৰ হৈ নাথাকিব নম্বৰ ତ ଏଇ କ୍ଷେତ୍ରରେ ଆମର ବାହାର କରିବାର ଜାଣିପାରିଲେ କେମିତି ଆମର ବିଜୟ ଦ୍ୱୟର ସ୍ୱରୂପ ବାହାର କରିବା ବର୍ତ୍ତମାନ ପଏଣ୍ଟ ଟୁରେ କହୁଛି ଡି ଇଜ୍ ଇକ୍ୱାଲ ଟୁ ଯଦି ଜିରୋ ହେଲା ବିଜୟ ଦ୍ୱୟ କ'ଣ ହେବେ ବିଜୟ ଦ୍ୱୟ ନିଶ୍ଚିତ ବାସ୍ତବ ଓ ସମାନ ହେବେ ଅର୍ଥାତ୍ ଆମେ ଜାଣିପାରିଲେ ଡିର ମୂଲ୍ୟ ଗ୍ରେଟର ଦେନ୍ ଅର୍ ଇକ୍ୱାଲ୍ ଟୁ ଜିରୋ ଯଦି ହୁଏ ସବୁବେଳେ ଆମର ବାସ୍ତବ ବିଜୟ ହିଁ ପାଇବ ଏବଂ ଡି ଗ୍ରେଟର ଦେନ୍ ଜିରୋ ହେଇଥିଲେ ବାସ୍ତବ অ' অসমান হ'ব ডি যদি ইজিকুৱ জিৰো হু তাৰ বিজয় বা সমান হ'ব নেক্সট পইণ্ট আছিলে ডি লেছ দেন জিৰ' ডি লেছ দেন জিৰ' যদি হ'ব ক' হ'ব ডি লেছ দেন জিৰ' হ'লে মূলদে বাস্তৱ হ'ব নাহি বুলি সেই কওঁ অৰ্থাৎ ডি ৰ মূল্য নেগেটিভ যদি আছো ঋণাত্মক আচিব বিজয় বা নুহে বৰ্তমান দেখিবা নেক্সট পইণ্ট পইণ্ট নম্বৰ নাইন দেখিবা পইণ্ট নম্বৰ নাইন টি পেলাই লক্ষ্য কৰ যদি আমাৰ ଆଲଫା ଓ ବିଟା ଆଲଫ ଓ ବିଟା ଏହି ଦ୍ୱୀଘାତ ସମୀକରଣ ମୂଳ ଅଟନ୍ତି ଆମେ ପୂର୍ବରୁ ମଧ୍ୟ ଏହି ମୂଳଗୁଡ଼ିକ ଦେଖି ସାରିଛନ୍ତି ସୂତ୍ରଟି ମନେ ରଖିଛନ୍ତି ତେବେ ଆମେ ବିଜୋ ଦୟର ମୂଲ୍ୟକୁ ଯଦି ମିଶାଇବା ଆଲଫା ପ୍ଲସ୍ ବିଟା କରିବା ମନେ ରଖ ପିଲାମାନେ କ'ଣ ଆସିବ ମାଇନାସ୍ ବି ବାଇ ଏ ଆସିବ ଏହି ସୂତ୍ରଟି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କର ଏକ ଦ୍ୱିଘାତ ସମୀକରଣ ବିଜୋ ଦୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପିଲାମାନେ ମାଇନସ୍ ବି ବାଇ ଏ ମାଇନାସ୍ ବି ଅର୍ଥ ମାଇନସ୍ ଅଫ୍ ଏକ୍ସର ସହଗ ବାଇ ଏର ଅର୍ଥ ହେଉଛି ଏକ୍ସ ସ୍କ୍ୱେର୍ର ସହଗ ଅର୍ଥ ମାଇନସ୍ ଚିହ୍ନଟି ନେଇକରି ଏକ୍ସର ସହଗକୁ ଆମେ ଯଦି ଏକ୍ସ ସ୍କ୍ୱେୟାର ସହଗରେ ଭାଗ କରିବା ତାହା ଦ୍ୱାରା ଆମର ଆସିଯିବ କ'ଣ ଆଲଫା ପ୍ଲସ୍ ବିଟାର ମୂଲ୍ୟ ବର୍ତ୍ତମାନ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ପିଲାମାନେ ଏହି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆଲଫା ବିଟାର ମୂଲ୍ୟ ଆଲଫା ବିଟାର ମୂଲ୍ୟ ହେଉଛି ସି ବାଇ ଏ ସି ଅର୍ଥ ଧ୍ରୁବକ ପଦ ବାଇ ଏ ଅର୍ଥ ଏକ୍ସ ସ୍କ୍ୱେୟାର ସହଗ ঠিক সেই ভালিয়া যে আমার আলফা ও বিটার মূল্য আসলে আলফার মূল্য কন পাই না মাইনাস আলফা বিটার মূল্য কন সব পাই পিলা মানে আমার না মাইনস বি প্লস অর হ্যাঁ বি আমি যে দ্বীঘাত সমীকরণ আলফা আটার মূল্য পা মাইনস বি প্লস অর এ ବାଇ ଟୁ ଏ ଏହି ଯେଉଁ ମୂଲ୍ୟ ଭିତରୁ ଆମର ଆଲଫାର ମୂଲ୍ୟଟି କେତେ ନା ପ୍ଲସ୍ ହେବ ବିଟାର ମୂଲ୍ୟଟି ମାଇନାସ୍ ହେବ ତ ଏଇ ମୂଲ୍ୟକୁ ଏଇ ଯଦି ସୂତ୍ରରେ ଆମେ ଆପ୍ଲାଏ କରିବା ଏହି ମୂଲ୍ୟଟି ଆମେ ପାଇବା ଆଲଫା ମାଇନାସ୍ ବିଟା କଲେ ପ୍ଲସର ମାଇନାସ୍ ରୁଟ୍ ଟୁ ଫେର୍ ବି ସ୍କ୍ୱେର ମାଇନାସ୍ ଫୋର୍ ଏ ସି ବାଇ ଇଏ ଆସିବ ଯଦି ଆଲଫା ଓ ବିଟାର ମୂଲ୍ୟକୁ ସ୍କ୍ୱାର କରିକିରି ବା ପର୍ଗ କରିକି ମିଶାଇବା ଆମେ ପାଇବା ବି ସ୍କ୍ୱେର ମାଇନାସ୍ ଟୁ ଏ ସି ବାଇ ଏ ସ୍କ୍ୱାର୍ ତୁମେମାନେ ଏଇ ମୂଲ୍ୟଗୁଡ଼ିକୁ ନେଇ ଖାତାରେ ପରୀକ୍ଷା କରି ଦେଖିବାର নেক্সট এই যদি বিজয় দেহ আমি এই সমীকৰণৰ পকে বা মানে এই পলিমিয়া পকেব আলফা স্কেৰ মাইনছ বিটা স্কেৰ যদি কৰিব তাৰ মূল্য মাইন বি ৰোট অফেৰ বি স্কুৱাৰ মাইনছ ফ'ৰ এ চি বাই টু বাই এ স্কুৱাৰ ত এই মূল্য গুড়িক ভিতৰত পেলাই অতি গুৰুত্বপূৰ্ণ পইণ্ট দুইটা বিট ৱান গোটেই বিট টু গোটেই এই দুইটা পইণ্ট কু নিতি মনে ৰখিব পাৰিব নেক্সট পইণ্ট কু যা বৰ্তমান ପଏଣ୍ଟ ନମ୍ବର ଟେନ୍ ପଏଣ୍ଟ ନମ୍ବର ଟେନ୍ କହୁଛି ପିଲାମାନେ ଗୋଟେ ଦୀଘାତ ସମୀକରଣ ପର ମାନେ ବିଜୟ ଦୁଇ ପରସ୍ପର ଗୁଣନାତ୍ମକ ବିଲମ୍ବୀ କେତେ କେତେବେଳେ ହେବେ ଅର୍ଥାତ୍ ବିଜୟ ଦୁଇଟାକୁ ଗୁଣିଲେ ଏକ କେତେବେଳେ ଆସିବ ବୋଲି କହୁଛି ତା ପାଇଁ କଣ୍ଡିସନ୍ଟି ହେଉଛି ପିଲାମାନେ ବିଜୟ ଦୁଇଟାକୁ ଗୁଣିଲେ ଏକ ଆସିବ ଅର୍ଥାତ୍ ବିଜୟ ଦୁଇଟାର ଗୁଣଫଳର ସୂତ୍ର କ'ଣ କି ସିବାଇ ଏ ସି ବାଇ ଏ ଇ ଇଜ୍ ଇକ୍ୱାଲ ଟୁ ହେବ କେତେ ୱାନ୍ ସିବାଇ ଇଜ୍ ଇକ୍ୱାଲ୍ ଟୁ ଆସିବ ପିଲାମାନେ ୱାନ୍ ଆସିଲା ତ ସି ଇଜ୍ ଇକ୍ୱାଲ୍ ଟୁ ଏ ଆସିବ ଯଦି ସିଡ଼ା ଏଡ଼ା ଏ ବିଭୟର ମୂଲ୍ୟ ସମାନ ହୁଏ ତେବେ ଉକ୍ତ ସମୀକରଣର ବିଜଦ ଗୁଣନାତ୍ମକ ବିଲୋମ୍ବି ହେବେ ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଲକ୍ଷ୍ୟକର ପିଲାମାନେ ଗୋଟେ ଦୀଘାତ ସମୀକରଣ ଦେଇଛି ଫାଇଭ୍ ଏକ୍ସ ସ୍କ୍ୱାର୍ ମାଇନସ୍ ସେଭେନ୍ ପ୍ଲସ୍ ଫାଇଭ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ ଇଏକୁ ଯଦି ଗୋଟେ ମାଇନସ୍ ସେଭେନ୍ ଏକ୍ସ ଫାଇଭ୍ ଏକ୍ସ ସ୍କ୍ୱେର ମାଇନାସ୍ ସେଭେନ୍ ଏକ୍ସ ପ୍ଲସ୍ ଫାଇଭ୍ ଇଜିକ୍ୱାଲ୍ ଟୁ ଜିରୋ ଏଠି ଲକ୍ଷ୍ୟ କରିପାରୁଛୁ ଏର ମୂଲ୍ୟ କେତେ ପ୍ଲସ୍ ଫାଇଭ୍ ସିର ମୂଲ୍ୟ କେତେ ପ୍ଲସ୍ ଫାଇଭ୍ ଯେହେତୁ ଏ ଆଉ ସି ପରସ୍ପର ସମାନ ତେଣୁ ଏହି ସମୀକରଣକୁ ଯଦି ଆମେ ସମାଧାନ କରିବା ବିଜୟ ଦେହ ନିଶ୍ଚିତ କ'ଣ ଆସିବେ ନା ପରସ୍ପର ଗୁଣନାତ୍ମକ ବିଲୋମି ଆସିବେ ଅର୍ଥାତ୍ ସେ ଦୁଇଟି ବିଜୟକୁ ଗୁଣ ନ କଲେ ଆମେ ଏକୁ ହିଁ ଉତ୍ତର ପାଇବା ହେଲା ତ ବର୍ତ୍ତମାନ ଆସିଲା ଗୁଣନାତ୍ମକ ବିଲୋମ୍ବି ଯଦି ହେଲେ ବିଜୟ ଦୁଇଟା ଆମର କଣ୍ଡିସନ୍ କ'ଣ ଆସିବ ନା ସିଟା ଏ ସହିତ ସମାନ ହେବ ତାକୁ ଯଦି ଓଲଟେଇବା ତାର ବିପରୀତ ମୂଲ୍ୟଟି ନେବା ମନେ ରଖ ଗୋଟେ ଦୀଘାତ ସମୀକରଣ ଯଦି ସିଇଟା ଏ ସହିତ ସମାନ ହୁଏ ମାନେ ଧ୍ରୁବକ ପଦଟି ଏକ୍ସ ସ୍କ୍ୱେର ସହକ ସହିତ ଯଦି ସମାନ ହେବ ମୂଳଦ ନିଶ୍ଚିତ କ'ଣ ହେବେ ଗୁଣନାତ୍ମକ ବିଲମ୍ବୀ ହେବେ ଅର୍ଥାତ୍ ଗୋଟେ ମୂଳ ପାଞ୍ଚ ଆସିଲା ବେଳକୁ ଆଉ ଗୋଟେ ମୂଳ ଆସିବ ଏକ ବାଇ ପାଞ୍ଚ ବା ଗୋଟିଏ ମୂଳ ଦୁଇ ବାଇ ତିନି ଆସିଲା ବେଳକୁ ଆଉ ଗୋଟେ ମୂଲ୍ୟ ଆସିବ ବା ମୂଳ ଆସିବ ବା ବୀଜ ଆସିବ ତିନି ବାଇ ଦୁଇ ମାନେ କହିବାର ଅର୍ଥ ହେଉଛି

মানে আমাৰ সমীকৰণ কোনো ঠিক ন এয়ো প্লছ বি এছ প্লি ইল টু জিৰো গোটেই সমীকৰণ হু এই যি বি মূল্যটি আছিল বি ৰ মূল্য যদি জিৰ' হৈ গ'ল নিশ্চিত ৰূপে বিজয় ক' হ'ব যোগাৎক বিলম্বি হ'ব তো দেফৰ মূলদ্বয়ৰস্পৰ যোগাৎক বিলো হব আৱশ্যক চৰ্তি হ'ল বি ইজিকোৱাু জিৰ' বা বিজয় যোগাৎক বিলম্বি হ'লে ନିଶ୍ଚିତ ରୂପେ ବିଟା କ'ଣ ହେବ ଜିରୋ ସହିତ ସମାନ ହେବ ତାକୁ ଯଦି ଓଲଟାଇବା ଆମେ ବିପରୀତ କ୍ରମେ ବି ଇଜିକ୍ୱାଲ୍ ଟୁ ଯଦି ଜିରୋ ହେଉଛି ଗୋଟେ ଦୀଘାତ ସମୀକରଣରେ ମୁଁ କହିବାର ଅର୍ଥ ହେଉଛି ଫର୍ ଏକ୍ଜାମ୍ପଲ୍ ଅଛି ଗୋଟେ ସମୀକରଣ ଫାଇଭ୍ ଏକ୍ସ ସ୍କ୍ୱାର ପ୍ଲସ୍ ଥ୍ରୀ ଏଇଠି ବି ଏକ୍ସ ପଦ ନାହିଁ କାହିଁକି ନାହିଁ ନା ନିଶ୍ଚିତ ରୂପେ ବିର ମୂଲ୍ୟ କେତେ ଅଟେ ଜିରୋ ଅଟେ ତେଣୁ ଏଇ କ୍ଷେତ୍ରରେ କ'ଣ ହେବ ମୂଳଦେହ ପରସ୍ପର ଯୋଗାତ୍ମକ ବିଲମ୍ବ ହେବେ ତ ଏହି ସମୀକରଣକୁ ଯଦି ଆମେ ସମାଧାନ କରିବା ଯେଉଁ ବିଜ ଦେହ ପାଇବା ସେମାନେ ପରସ୍ପର যোগাৎক বিলম্বী হর্থাৎ গোটে প্লস এ আসিলাড় গোটে মাইনস এ আসিপার বা গোটি প্লস এ বাই বি আসিলাড়ু আ মাইনস এ বাই বি আসিপারে তো এইভাবে আমি বুঝবো পড়ব ইয়ে আসলে পয়েন্ট নম্বর টেন যা ভেরি ভেরি ইম্পর্ট্যাট পয়েন্ট অটে এটা আমি জিনিস শিখিপার্লে গোটে দীঘাত সমীকরণের বি ইজ ইকাল টু হলে বি ইজ ইকুৱা টু জিৰ' হ'লে বিজয়দ্বয় ক' হ'ব পৰস্পৰ যোগাৎক বিলো হেমে এতিয়া বিজয়দ্বয়ি ইজ ইকুৱা টু দীঘাত সমীকৰণ চি আপৰ সমান হেব তে বিজয় ক' হ'ব পস্পৰ গুণনাতক বিলম্বী হেৰি বৰ্তমান দেখিব ইলেভেন পইণ্ট এই পইণ্ট বি সবুঠাৰ ভেৰি ভেৰি ইম্পৰ্টান্ট অটে পিলা মানে ଗୋଟେ ଦୀଘାତ ସମୀକରଣରେ ଯଦି ଦୁଇଟି ବିଜ ଆଲଫା ଓ ବିଟା ଦେଇଥାଏ ତେବେ ଦୀଘାତ ସମୀକରଣଟି ଆମେ କିପରି ଗଠନ କରିବା ଏହି ପଏଣ୍ଟରେ ଆମେ ଜାଣିପାରିବା ଦୀଘାତ ସମୀକରଣଟି ଗଠନ ପାଇଁ ଆବଶ୍ୟକଟି ସୂତ୍ରଟି ହେଲା ପିଲାମାନେ କଣ ସେଇଟା ନା ଏକ୍ସ ସ୍କ୍ୱାର ମାଇନାସ୍ ଆଲଫା ପ୍ଲସ୍ ବିଟା ପ୍ଲସ୍ ଆଲଫା ବିଟା ଇଜ ଇକ୍ୱଲ ଟୁ ଜିରୋ ଇଏ ହେଉଛି ଆମର ଦୀଘାତ ସମୀକରଣ କେତେବେଳେ ଯଦି ଆମକୁ ଆଲଫା ଓ ବିଟାର ମୂଲ୍ୟ ଦେଇଥାଏ ଆଲଫା ଓ ବିଟାର ମୂଲ୍ୟ ଯଦି ଦେଇଥାଏ ତେବେ ଏହି ସୂତ୍ରରେ ପକାଇକି ଆମେ ଦୀଘାତ ସମୀକରଣଟି ବାହାର କରିବା ପୁଣି କହି ରଖୁଛି ପିଲାମାନେ ଏଇ ସୂତ୍ରଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ଯେଉଁ ସୂତ୍ରଟି ଅଟେ ଏକ୍ସ ସ୍କ୍ୱାର ମାଇନସ୍ ଆଲଫା ପ୍ଲସ୍ ବିଟା ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ବିଟା ଇଜିକ୍ୱାଲ୍ ଟୁ ଜିରୋ ମାନେ ଆକୁ ଆଉ ଟିକେ ସିଏ ସିମ୍ପ୍ଲିଫାଏ କରିକି ଲେଖିଛି କ'ଣ ମାନେ ସମୀକରଣଟି ଅଟେ ସମୀକରଣଟି ହେଲା ଯେ ସିଏ କହୁଛି ଏକ୍ସ ସ୍କ୍ୱେୟାର ମାଇନସ୍ ଆଲଫା ପ୍ଲସ୍ ବିଟା ମାନେ ବିଜୋ ଦୋହର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫାବିଟାର ଅର୍ଥ ହେଉଛି ବିଜୋ ଦୋହର ଗୁଣଫଳ ଇଜିକ୍ୱାଲ୍ ଟୁ ଜିରୋ ହେବ ଅର୍ଥାତ୍ ଏକ୍ସ ସ୍କ୍ୱେୟାର ମାଇନାସ୍ ବିଜଦୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବିଜ ଦ୍ୱୟର ଗୁଣଫଳ ଇଜିକ୍ୱାଲ୍ ଟୁ ଜିରୋ ଇଏ ହେଉଛି ଆମର ଆବଶ୍ୟକ ଦୀଘାତ ସମୀକରଣ ଯଦି ଏହାକୁ ଉତ୍ପାଦୀକରଣ କରିବା ଆଉ ଗୋଟିଏ ରୂପ ଆସୁଛି ଏଇ ସୂତ୍ରଟି ମଧ୍ୟ ମନେ ରଖିଥାଉ ଏକ୍ସ ମାଇନସ୍ ଆଲଫା ଇଣ୍ଟୁ ଏକ୍ସ ମାଇନସ୍ ବିଟା ଏକ୍ସ ମାଇନସ୍ ବିଟା ଇଜିକ୍ୱାଲ୍ ଟୁ ଜିରୋ ମଧ୍ୟ ହେବ ଗୋଟିଏ ଦୀଘାତ ସମୀକରଣ ଯଦି କେତେବେଳେ ନା ଆଲଫା ଆଉ ବିଟା ଯଦି ଗୋଟେ ଦୀଘାତ ସମୀକରଣ ବିଜଦୟ ହୁଅନ୍ତି ତେବେ ଏକ୍ସ ମାଇନାସ୍ ଆଲଫା ଇଣ୍ଟୁ ଏକ୍ସ ମାଇନାସ୍ ବିଟା ଇଜ୍ ଇକ୍ୱାଲ୍ ଟୁ ଜିରୋ ତ ଇଏ ବି ଆମର ଗୋଟିଏ ଦ୍ୱିଘାତ ସମୀକରଣ ହେବ ତ ପିଲାମାନେ ଏଇ ଏଗାରଟି ପଏଣ୍ଟକୁ ଆମକୁ ଭଲ ରୂପେ ମନେ ରଖିବାକୁ ପଡ଼ିବ ଯାହାଦ୍ୱାରା ଆମେ ଦୀଘାତ ସମୀକରଣ ଯେଉଁ ଚାପ୍ଟର ଟୁ ଆମର ଅଛି ତା' ସମ୍ବନ୍ଧୀୟ ଯାହାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲି କହିବା କ'ଣ ଇକ୍ୱେସନ୍ ବୋଲି କହିବା ଆମର ଚାପ୍ଟର ଟୁଟି ହେଉଛି ପିଲାମାନେ କ୍ୱାଡ୍ରାଟିକ୍ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତା ସମ୍ବନ୍ଧୀୟ ଯେକୌଣସି ପ୍ରଶ୍ନର ସମାଧାନ ଆମେ ସହଜରେ কৰি পাৰিবা তাৰ সৈতে পিলা মানে যদি চেনেল টি সবসক্ৰাইব কৰি নাহ নিশ্চিত ৰূপে সবসক্ৰাইব কৰ বেল আইকন প্ৰেছ কৰিব সৈতে অল অপশন টি মধ্যিলেক্ট কৰিব চেষ্টা কৰ পিলা মানে এই যাৰ টু সম্বন্ধীয় অভ্যাসগত প্ৰশ্নৰ ভিডিঅ' আচিব নিশ্চিত ৰূপে তুমি মানে ভিডিঅ' ভিডিঅ'গুড়িক দেখিব সৈতে প্ৰশ্নগুড়িক মনে ৰখিবা কৰ অভ্যাস কৰ ধন্যবাদ